ସୌର ଜଗତର ବିଭିନ୍ନ ଗ୍ରହ ନକ୍ଷତ୍ରଙ୍କ ବିଷୟ କେବଳ ପଢ଼ା ବହିରେ ସୀମିତ ନ ରହି ଏବେ ଛାତ୍ରଛାତ୍ରୀମାନେ ଅବିକଳ ଦୃଶ୍ୟ ଦେଖିବେ ଏବଂ ଉପଲବ୍ଧ କରିବେ। ଏଣେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଆଷ୍ଟ୍ରୋଲ୍ୟାବ। କେନ୍ଦ୍ରାପଡ଼ା ଜିଲ୍ଲା ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟ ନିକିରାଇରେ ଆରମ୍ଭ ହୋଇଛି ପ୍ରଥମ ଆର୍ଯ୍ୟଭଟ ଆଷ୍ଟ୍ରୋଲ୍ୟାବ। ଏହି ଲ୍ୟାବ୍ରେ ଗ୍ରହ ଉପଗ୍ରହ ନକ୍ଷତ୍ରମାନଙ୍କ ସମ୍ପର୍କରେ ବିଭିନ୍ନ ଶିକ୍ଷା ଦିଆଯିବ। ଶୈକ୍ଷିକ ପରିବେଶକୁ ଦୃଢ଼ କରି ପିଲାମାନଙ୍କୁ ସରକାରୀ ବିଦ୍ୟାଳୟଗୁଡ଼ିକୁ ଆକର୍ଷିତ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିକିରାଇ ବିଦ୍ୟାଳୟର ଚିତ୍ର ବଦଳିଛି। କୋଭିଡ୍ ପୂର୍ବରୁ ଅବହେଳିତ ହୋଇ ପଡ଼ିଥିବା ଏହି ବିଦ୍ୟାଳୟର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। କେବଳ ଆଷ୍ଟ୍ରୋଲ୍ୟାବ୍ ନୁହେଁ, ବିଦ୍ୟାଳୟରେ ବଗିଚା ତିଆରି, ଡାଇନିଂ ହଲ୍ ଇତ୍ୟାଦି ନିର୍ମାଣ କରି ପିଲାମାନଙ୍କୁ ସରକାରୀ ବିଦ୍ୟାଳୟ ପ୍ରତି ଆକର୍ଷିତ କରିବା ପାଇଁ ଯୋଜନା ରହିଛି। ସ୍କୁଲର ପରିବର୍ତ୍ତନ ହେଉଛି ଯେ ଆମ ସ୍କୁଲରେ ଆଗରୁ ସାଇନ୍ସ ଲ୍ୟାବ୍ ନଥିଲା, ଏବେ ଯେଉଁ ଏବେ ସାଇନ୍ସ ଲ୍ୟାବ୍ଟି ହୋଇଛି ଆଉ ବହୁତ ଖୁସି ଲାଗୁଛି। ସାଇନ୍ସ ଲ୍ୟାବ୍ରେ ବହୁତ କିଛି ଜିନିଷ ଅଛି, ସେ ଜିନିଷରୁ ଆମେ କିଛି ନୂଆ ଜିନିଷ ଶିଖିପାରିବୁ। ନୂଆ ଜିନିଷ ଆସିଛି ଯେମିତି ଗ୍ରହମାନଙ୍କ ବିଷୟରେ ଜାଣିବା ପାଇଁ, ଗ୍ରହମାନଙ୍କର ଯେଉଁ ଧାତୁ ଅଛି ସବୁ, ସୋଲାର ସିଷ୍ଟମ୍ରେ କେତୋଟି ଗ୍ରହ ଅଛି ସେମାନଙ୍କ ବିଷୟରେ ଆମେ ସବୁ ଜାଣିବାକୁ ପାଉଛୁ। ସ୍କୁଲ ମହାବୀର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନିକିରାଇ କ୍ଲାସ୍ 10। ଏଇଠି ଆମର ଆଗରୁ ସାଇନ୍ସ ଲ୍ୟାବ୍ ନଥିଲା, ତ ଆମେ କିଛି ଜାଣିପାରୁନଥିଲୁ, ବୁଝିପାରୁନଥିଲୁ। ଏଠି ଆମେ ସବୁ ଗ୍ରହ ନକ୍ଷତ୍ର, 12 ରାଶି ଆଉ ସବୁ ଯେଉଁମାନେ ମହାକାଶ ଯାତ୍ରା କରିଥିଲେ ସେମାନଙ୍କର ଫଟୋ ଅଛି। ଆଉ କିଛି ଗଣିତ ପାଇଁ ବି ଆମେ ଗଣିତ ଯେଉଁଗୁଡ଼ା କିଛି ମାନେ ବୁଝିପାରୁନଥିଲୁ କି ଇଏ କରିପାରୁନଥିଲୁ, ସେଗୁଡ଼ା ବି ଆମେ ଏଠି ଦେଖିଲେ ସହଜରେ ସବୁ ବୁଝିପାରିବୁ କି ବି ଜାଣିପାରିବୁ। ନୂଆ ଘର ଯେଉଁ ହେଇଛି ତା ନାଁ ହେଉଛି ଆର୍ଯ୍ୟଭଟ ଆଷ୍ଟ୍ରୋନୋମି ଲ୍ୟାବ୍, ନୂତନ କରି ହେଇଛି ଜିଲ୍ଲାର ପ୍ରଥମ। ଆଉ ଆଗରୁ ଲ୍ୟାବ୍ ଆମର ନଥିଲା ସ୍କୁଲରେ, ଆଉ ପ୍ରଥମ ଥର ପାଇଁ କରାଯାଇଛି। ଏଥିରେ ପିଲାମାନେ ବହି ପଢ଼ିକି ଯେତିକି ଜାଣିପାରୁନଥିଲେ ପ୍ରାକ୍ଟିକାଲ ଦେଖିଲେ ସବୁ ମନେ ରଖିବେ, ସେମାନେ ଯାହାହେଲେ ବି ବହୁତ ଶିଖିବେ, ତାଙ୍କୁ ବି ବହୁତ ଜ୍ଞାନ ମିଳିବ। ଆଉ ଏଠି ସେମାନେ ମହାକାଶ ବିଷୟରେ ବେଶୀ କିଛି ଜାଣିପାରୁନଥିଲେ, ଖାଲି ଆମେ ପଢ଼ି ଦେଉଥିଲୁ, ଚିତ୍ର କରିଦେଉଥିଲେ କି ବହିରେ ଚିତ୍ର ଅଛି ଦେଖିଦେଉଥିଲେ ଜାଣିଥିଲେ, କିନ୍ତୁ ଏଠି ସେମାନେ ପ୍ରାକ୍ଟିକାଲ ଦେଖିବେ କେମିତି କ'ଣ ହେଉଛି, ସୂର୍ଯ୍ୟ ଚାରିପଟେ କେତେ ଗ୍ରହ ମାନେ ଘୁରୁଛନ୍ତି, ତାଙ୍କ ନାଁ ସବୁ କ'ଣ ମନେ ରଖିବେ, ତା'ପରେ ବିଭିନ୍ନ ରାଶି ବି 12 ରାଶି ହେଲା ସେମାନେ ବିଷୟରେ ଜାଣିବେ। ଆଉ ବହୁତ କିଛି ଅଛି ଶିଳା ବିଷୟରେ, ଶିଳାର ରଙ୍ଗ କେମିତି କ'ଣ, ଧାତୁ ବିଷୟରେ ସବୁ ବିଷୟରେ ସେମାନେ ଜାଣିପାରିବେ। ଆମର ଆର୍ଯ୍ୟଭଟ ଆଷ୍ଟ୍ରୋନୋମି ଲ୍ୟାବ୍ ହିସାବରେ ଗୋଟେ ଫାର୍ଷ୍ଟ ଇନ୍ ଦ ଷ୍ଟେଟ୍ ଆମେ ସ୍କୁଲରେ ଗୋଟେ ଆଷ୍ଟ୍ରୋନୋମି ଲ୍ୟାବ୍ ଏଷ୍ଟାବ୍ଲିଶ୍ କରୁଛୁ ନିକିରାଇ ହାଇସ୍କୁଲରେ। ସେଠି ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଇନ୍ଷ୍ଟ୍ରୁମେଣ୍ଟ ମଡ଼େଲ ହିସାବରେ ପିଲାଙ୍କୁ ଏକ୍ସପେରିମେଣ୍ଟାଲ ବେସିସ୍ରେ ସବୁ ଆଷ୍ଟ୍ରୋନୋମି ସ୍ପେସ୍ ବିଷୟରେ ବହୁତ ଜିନିଷ ସବୁ ଶିଖା ହେବ, ସେମାନେ ବୁଝିପାରିବେ, ଜାଣିପାରିବେ ଏବଂ ତାଙ୍କ ଭିତରେ ଗୋଟେ କ୍ୟୁରିଓସିଟି ରହିବ ଏ ବିଷୟରେ ଅଧିକରୁ ଅଧିକ ଗବେଷଣା କରିବା ପାଇଁ। ତେଣୁ ପ୍ରଥମେ ଯେହେତୁ ଆମର ନିକିରାଇ ହାଇସ୍କୁଲ ହୋଇଛି, ଆମେ ଆଉ 25-30 ସ୍କୁଲରେ ମଧ୍ୟ ପ୍ଲାନ୍ କରୁଛୁ, ସେଇଟା ଏକ ମାସ ଭିତରେ କମ୍ପ୍ଲିଟ୍ ହୋଇଯିବ ବୋଲି ଆମେ ଆଶା କରୁଛୁ। ଏବଂ ତା ସହିତ ବି ପିଲାଙ୍କ ସହିତ ଯେଉଁ କମ୍ୟୁନିଟି ଅଛନ୍ତି, ଲୋକାଲ ଲୋକ ଯେଉଁମାନଙ୍କର ଗ୍ରହ ନକ୍ଷତ୍ର ସମ୍ବନ୍ଧରେ ଆମର ଗୁଡ଼ାଏ କୁସଂସ୍କାର ଅଛି, ଅନ୍ଧବିଶ୍ୱାସ ଅଛି, ତାକୁ ବି କେମିତି ତାଙ୍କୁ ସେଇ ବିଷୟରେ ବେସିକ୍ ମଡ଼େଲ୍ସ ଗୁଡ଼ା ଦେଖାଇକି ତାଙ୍କୁ ଦୂର କରିପାରିବା, ତ ଏଇ ବହୁତ ପର୍ପସ୍ରେ ଆମେ ସେଇଟା ଆଷ୍ଟ୍ରୋନୋମି ଆର୍ଯ୍ୟଭଟ ଆଷ୍ଟ୍ରୋନୋମି ଲ୍ୟାବ୍ ହିସାବରେ ସ୍କୁଲରେ ଆମେ ଏଷ୍ଟାବ୍ଲିଶ୍ କରିଛୁ।